ତ ଫ୍ରେଣ୍ଡସ୍, ଆପଣମାନେ ବେଳେବେଳେ ଦେଖିଥିବେ ପ୍ରାୟ ୟୁଟ୍ୟୁବର ମାନେ ସେମାନଙ୍କ ଭିଡ଼ିଓରେ କହୁଥିବେ କି ଦେଖ ଉପର ଆଇ ବଟନ୍ ଅଛି, କ୍ଲିକ୍ କର, ଯାଇକି ସେ ଭିଡ଼ିଓକୁ ଯାଇକି ଦେଖ। ଏମିତି କହିଲା ବେଳେ ଏମିତି ଆଙ୍ଗୁଠା ଦେଖେଇଥିବେ ଉପରେ, ସଡନ୍ ସେତେବେଳେ ହିଁ ଗୋଟେ ଆଇ ବଟନ୍ ପଳେଇ ଆସୁଥିବ ଆଉ ସେଇଠି ଗୋଟେ ଭିଡ଼ିଓର ଲିଙ୍କ୍ ପଳେଇ ଆସୁଥିବ। ତ ସେଇ ଯେଉଁ ଆଇ ବଟନ୍ରେ ଭିଡ଼ିଓ ଆସିବା କେମିତି ଆସେ, କେମିତି ଆପଣ ଆଇ ବଟନ୍ରେ ଭିଡ଼ିଓକୁ ଲଗାଇବେ? ତ ପ୍ରାୟ ଜଣ ମୋତେ ବି କମେଣ୍ଟରେ ପଚାରୁଥିଲେ କି ଭାଇ ଆଇ ବଟନ୍ ମାନେ କ'ଣ, ଆପଣ ଯେତେବେଳେ କହୁଛନ୍ତି ଆଇ ବଟନ୍ରେ ଭିଡ଼ିଓ ଆସିବ ବୋଲି, ତ ସେତେବେଳେ କେମିତି ଭିଡ଼ିଓ ଆସୁଛି, ସେ ଭିଡ଼ିଓଟା କେମିତି ଲଗା ହେଉଛି? ତ ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କି ଆଇ ବଟନ୍ କ'ଣ, କେମିତି ଆଇ ବଟନ୍କୁ ଆଡ଼୍ କରାଯାଏ, ଆଇ ବଟନ୍କୁ ଆଡ଼୍ କରିବା ଦ୍ୱାରା କେମିତି ଭ୍ୟୁଜ୍କୁ ଇନକ୍ରିଜ୍ କରାଯାଏ, ତ ତାକୁ ନେଇକି ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଆଉ ଯଦି ଆପଣମାନେ ଆଇ ବଟନ୍ ଲଗାଇବା ଶିଖିଗଲେ ନା, ତାହେଲେ ଗୋଟେ ଭିଡ଼ିଓ ଥ୍ରୁରୁ ଆଉ ଗୋଟେ ଭିଡ଼ିଓକୁ ମଧ୍ୟ ଆପଣ ଭାଇରାଲ୍ କରିପାରିବେ। ଗୋଟେ ଭିଡ଼ିଓରେ ଆପଣ 5 ଲେଖେ ଭିଡ଼ିଓକୁ ଭାଇରାଲ୍ କରିପାରିବେ। ଯଦି ଆପଣଙ୍କର ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି, ତା ଥ୍ରୁରୁ ମଧ୍ୟ ଅଲଗା 5 ଭିଡ଼ିଓ ବି ଭାଇରାଲ୍ ହୋଇଯିବ, ଯଦି ଆପଣ ଏ ଟ୍ରିକ୍ଟା ଜାଣିଦେଇଛନ୍ତି। ଆଉ ଏଇଟା ଜାଣିବା ନିହାତି ଦରକାର ପ୍ରତ୍ୟେକ ୟୁଟ୍ୟୁବର୍ମାନଙ୍କ ପାଇଁ, ଠିକ୍ ଅଛି? ତ ବାସ୍ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆଜିର ଚ୍ୟାନେଲ୍ ପ୍ରମୋସନ୍ ଓନର୍ ହେଉଛି ଏହି ଚ୍ୟାନେଲ୍ଟି, ତ ପ୍ଲିଜ୍ ଏହି ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଚ୍ୟାନେଲ୍କୁ ଫ୍ରିରେ ପ୍ରମୋସନ୍ କରିବି, ତାହେଲେ ଆପଣଙ୍କୁ ଛୋଟିଆ କାମ କରିବା ପାଇଁ ପଡ଼ିବ। ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଗୋଟେ ସ୍କ୍ରିନ୍ଶଟ୍ ନେବେ, ମୋତେ ସେଣ୍ଡ କରିବେ ଇନଷ୍ଟାଗ୍ରାମ୍ରେ। ଇନଷ୍ଟାଗ୍ରାମ୍ ହେଲା YSClip। ସେଣ୍ଡ କଲାବେଳେ ମୋ ଆଇଡ଼ିକୁ ଫଲୋ ହେଇଥିବା ଦରକାର, ୱିଥ୍ ସବୁଗୁଡ଼ାକ ନୋଟିଫିକେସନ୍ ବଟନ୍କୁ ଅନ୍ କରିଥିବା ଦରକାର। ବୁଝିପାରିଲେ? ଏତିକି କଲେ ଆପଣଙ୍କ ଚ୍ୟାନେଲ୍କୁ ମୁଁ ଫ୍ରିରେ ପ୍ରମୋସନ୍ କରିଦେବି, ଠିକ୍ ଅଛି? ତ ଡେରି କରିବାନି, ବଢ଼ିଥାଏ ଭିଡ଼ିଓ ତରଫ, ଲେଟ୍ସ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର ମୋବାଇଲ୍ ସ୍କ୍ରିନ୍ ରେକର୍ଡିଂ ଅନ୍ କରୁଛି, ଆପଣମାନେ ଧ୍ୟାନ ସହିତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ସ୍କ୍ରିନ୍ ରେକର୍ଡିଂ ଅନ୍ କଲି, ଏବେ ଯିବା ଗୁଗୁଲ୍ କ୍ରୋମ୍କୁ। ଯିବା ପୂର୍ବରୁ ଫାଷ୍ଟ ଆପଣମାନଙ୍କୁ ଦେଖେଇଦେବି ଯେ ଏଇ ଯେଉଁ ଆଇ ବଟନ୍ ମାନେ କ'ଣ, ଆପଣମାନଙ୍କୁ ଜଣା ପାଇଁ ପଡ଼ିବ। ତ ମୁଁ ପ୍ରଥମେ ମୁଁ ୟୁଟ୍ୟୁବ୍କୁ ଆସିଲି, ମୁଁ କ'ଣ ସେଠୁ ମୋର ଚ୍ୟାନେଲ୍କୁ ଯିବି, ଗୋଟେ ମିନିଟ୍, ମୁଁ ୟୁଟ୍ୟୁବ୍ ସହ ଦିଲ୍ଲୀପ ଚ୍ୟାନେଲ୍କୁ ଯିବ। ୟୁଟ୍ୟୁବ୍ ଷ୍ଟାର୍ ଦିଲ୍ଲୀପ ଆସିଲା, ଭିଡ଼ିଓସ୍କୁ ଆସିଲି, କୌଣସି ଗୋଟେ ଭିଡ଼ିଓକୁ ଯିବି, ଛୋଟିଆ ଭିଡ଼ିଓଟା ଯିବ ହେଲା, ଏ ଭିଡ଼ିଓଟା ମନେକର ଆସିଲି। ଏ ଟାଇଟଲ୍କୁ ଟଚ୍ କଲା ପରେ ତଳେ ଦେଖିବେ 1, 2, 3, 4 ଭିଡ଼ିଓ ଆସୁଛି। ତ ଏଇ ଯେଉଁ 4 ଭିଡ଼ିଓ ମୁଁ ଆଇ ବଟନ୍ରେ ଲଗେଇଛି ବୋଲି 4 ଭିଡ଼ିଓ ଆସୁଛି, ଠିକ୍ ଅଛି? ତ ଦେଖନ୍ତୁ ଏ ଭିଡ଼ିଓରେ କେଉଁଠି କେଉଁଠି ଲାଗିଛି 4 ଭିଡ଼ିଓ, କ'ଣ ସିଲେକ୍ଟ କରିବେ ଜମ୍ବି ଜାଣିପାରୁନାହାନ୍ତି, ପୁରା କନଫ୍ୟୁଜନ୍ରେ ପଡ଼ୁଛନ୍ତି, ଡିଫରେଣ୍ଟ ଟାଇପ୍ର ମାନେ ଗୋଟେ କୋଶ୍ଚିନ୍ ଦେଖନ୍ତୁ ଯାଉଛି। ତ ଯଦି ଆମେ ଦେଖନ୍ତୁ ଏବେ ଗୋଟେ ଆଇ ବଟନ୍ ଆସୁଛି, ବ୍ରେକ୍ କଲି, ଦେଖନ୍ତୁ ଆସିଲା ଉପରେ ଆଇ ବଟନ୍ ଟଚ୍ କଲି, ଏଠି ଦେଖନ୍ତୁ ଲେଖା ହେଇଛି ହାଉ ଟୁ ମେକ୍ ଦ ବେଷ୍ଟ ୟୁଟ୍ୟୁବ୍ ଥମ୍ବନେଲ୍। ମନେକର ଗୋଟେ ଗୋଟେ ଭିଡ଼ିଓ ଥ୍ରୁରୁ ଆମେ ଆଉ ଗୋଟେ ଭିଡ଼ିଓକୁ ଡାଇରେକ୍ଟ ପଳେଇ ଆସିଲେ। ତ ଧରିନିଅନ୍ତୁ ମନେକର ଆପଣଙ୍କର କୌଣସି ଭିଡ଼ିଓ ପୁରା ଭାଇରାଲ୍ ଚାଲିଥିବ, ମାନେ ଲାଷ୍ଟ 48 ଭିତରେ ସେ ଭିଡ଼ିଓଟା ହିଁ ଟପ୍ 1 ଶୋ କରୁଥିବ ଆଉ ସେ ଭିଡ଼ିଓଟା ପ୍ରତିଦିନ ଭ୍ୟୁ ଯାଉଥିବ, ତ ଆପଣ କ'ଣ କରିବେ ନା ସେଇ ଭିଡ଼ିଓରେ ଯଦି ଇନ୍ସ୍କ୍ରିନ୍ ଲଗେଇଦେଲେ ଆଉ ଆଇ ବଟନ୍ ଲଗେଇଦେଲେ, ତାହେଲେ ଆପଣମାନଙ୍କୁ ବହୁତ ସାରା ଭ୍ୟୁଜ୍ ମଧ୍ୟ ମିଳିଯିବ ଅନ୍ୟ ଭିଡ଼ିଓ ଗୁଡ଼ାକରେ, ଠିକ୍ ଅଛି? ତ ଏଇ ଯେଉଁ ଇନ୍ସ୍କ୍ରିନ୍ ତ ମୁଁ ତାକୁ ନେଇକି ନେକ୍ସଟ ଭିଡ଼ିଓ ବନେଇବି, ବଟ୍ ଆଜିର ଭିଡ଼ିଓରେ ଆପଣଙ୍କୁ ଆଇ ବଟନ୍ କେମିତି ଲଗେଇବେ ତାହା ଶିଖେଇବି, ଠିକ୍ ଅଛି? ମନେକର ଏବେ ଏ ଭିଡ଼ିଓଟା ମୁଁ ବନାଉଛି, ମୁଁ ଏବେ ଆପଣମାନଙ୍କୁ କହିବି, ଦେଖନ୍ତୁ ଉପର ଆଇ ବଟନ୍ ଆସୁଛି, ଏଇଠି ଯେଉଁ ଭିଡ଼ିଓଟା ମୁଁ ଏକ୍ସପ୍ଲେନ୍ କରିଛି ଆର ଯେଉଁ ପ୍ରିଭିୟସ୍ ଭିଡ଼ିଓଟା, ଏବେ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରୁଛି ଆର ପ୍ରିଭିୟସ୍ ଭିଡ଼ିଓଟା ମାନଙ୍କର ମୁଁ କହିବି। ତ ଗୋଟେ ମିନିଟ୍ ମୁଁ କହିଦେଉଛି, ହ୍ୱାଟ୍ ଇଜ୍ କ୍ଲିକ୍ ବେଟ୍, ଓକେ? ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ହ୍ୱାଟ୍ ଇଜ୍ କ୍ଲିକ୍ ବେଟ୍ କ'ଣ ଜାଣିନାହାନ୍ତି, କ୍ଲିକ୍ ବେଟ୍ କରିବା କେମିତି ଜାଣିନାହାନ୍ତି, କ୍ଲିକ୍ ବେଟ୍ କେମିତି କରାଯାଏ ଯଦି ଜାଣିନାହାନ୍ତି, ଆଉ କେମିତି କ୍ଲିକ୍ ବେଟ୍ କଲେ ଭ୍ୟୁଜ୍ ବଢ଼ିବ ଯଦି ଜାଣିବା ପାଇଁ ଚାହାନ୍ତି, ତାହେଲେ ଉପରେ ଆଇ ବଟନ୍ ଆସୁଛି, କ୍ଲିକ୍ କରିକି ଭିଡ଼ିଓକୁ ଦେଖିନେବେ, ଯାହାଦ୍ୱାରା ଆପଣମାନେ କ୍ଲିକ୍ ବେଟ୍ ବିଷୟରେ ଡିଟେଲ୍ସ ଜାଣିପାରିବେ। ତ ଏବେ ମୁଁ ଯେତେବେଳେ କହିଲି ଉପରେ ଆଇ ବଟନ୍ ଆସିଲା, ଯାହା ଥ୍ରୁରୁ ଏ ଭିଡ଼ିଓଟା ଯଦି ମୋର ଭ୍ୟୁ ଯିବ, ଏ ଭିଡ଼ିଓଟା ଯେଉଁମାନେ ବି ଦେଖୁଥିବେ ସେମାନେ ଯଦି ଭିଡ଼ିଓଟା ଫାଷ୍ଟ ଆସନ୍ତି ଦେଖିବେ, ଦେଖିଲା ଭିତରେ ଉପରେ ଆଇ ବଟନ୍ ଆସୁଥିବ,
କ୍ଲିକ୍ କରିକି ସେମାନେ ଯାଇ ସେ ଭିଡ଼ିଓଟାକୁ ଦେଖିନେବେ, ବୁଝିପାରିଲେ? ତ ଏକ୍ଜାକ୍ଟଲି ସେଇଭଳି ଭାବରେ ଏଇ ଯେଉଁ ଆଇ ବଟନ୍ ଆମେ କେମିତି ଲଗେଇବା, ଯେତେବେଳେ ମୁଁ ଏଇଠି କହିଲି ଏବେ ଭିଡ଼ିଓଟା ଏବେ ସୁଟ୍ ଚାଲିଛି, ଏବେ କେତେ 5:34 ହେଇଛି ଭିଡ଼ିଓଟା ମୋର ସୁଟ୍ ଚାଲିଛି, ତ 5 ମିନିଟ୍ ଭିତରେ ମୁଁ ଏବେ ଏ ଯେଉଁ ଆଇ ବଟନ୍ କଥା କହିଲି। ତ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଆପଣ କେତେବେଳେ କହିଛନ୍ତି ଆଇ ବଟନ୍ ଲଗେଇବା କଥା। ତ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଦେବେ ସେତିକି ଡିରେକ୍ସନ୍ରେ, ଭିଡ଼ିଓଟା ଆପଣ ଏଡିଟିଂ କରିଥିବେ ଆପଣ ନିଜେ ଜାଣିଥିବେ ଯେ କେତେ ମିନିଟ୍ ଭିତରେ ଆପଣ କହିଛନ୍ତି ଆଇ ବଟନ୍ ଲଗେଇବା କଥା। ତ ଯେତିକିରେ ଆପଣ କହିଥିବେ ଆଇ ବଟନ୍ ଯାଇକି ସେଇଟା ଲଗେଇଦେବେ, ସେ ଯେଉଁ କହିଥିବେ ଯେଉଁ ଭିଡ଼ିଓଟା ରିଲେଟେଡ଼୍ କହିଥିବେ। ମୁଁ ଏବେ ଯେମିତି କହିଲି କ୍ଲିକ୍ ବେଟ୍ ରିଲେଟେଡ଼୍ ଭିଡ଼ିଓଟା, ତ ଯଦି ମୁଁ କହିବି ନାହିଁ ଯେଉଁମାନେ ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିନାହାନ୍ତି ଏଇଠୁ ଯଦି ପ୍ଲେ ଲିଷ୍ଟ ଜାଣିବା ପାଇଁ ଚାହାନ୍ତି ସେମାନେ ଉପରେ ଆଇ ବଟନ୍ ଟଚ୍ କରିକି ପ୍ଲେ ଲିଷ୍ଟକୁ ଯାଇ ଦେଖିନେବେ। ତ ମୁଁ ଚାହିଁଲେ ଗୋଟେ ପ୍ଲେ ଲିଷ୍ଟ ବି ଲଗେଇ ପାରିବେ। ତ ଆପଣ ଯେଉଁ ଭିଡ଼ିଓଟା ଲଗେଇବା ପାଇଁ ଚାହୁଁଥିବେ, ଯଦି କୌଣସି ପ୍ଲେ ଲିଷ୍ଟ ଲଗେଇବା ପାଇଁ ଚାହୁଁଥିବେ ତାହେଲେ ଆଇ ବଟନ୍ ଆପଣ ଲଗେଇ ପାରିବେ। ବଟ୍ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଯେତେବେଳେ ଆପଣ ଭିଡ଼ିଓ ସୁଟ୍ କରୁଥିବେ କେତେବେଳେ ଆପଣ ଆଇ ବଟନ୍ ଲଗେଇବା କଥା କହିଛନ୍ତି, ତା'ର ଗୋଟେ ସ୍କ୍ରିନ୍ସଟ୍ ନିଆଯାଇଥିବ କେତେ ଡିରେକ୍ସନ୍ର, ତା'ପରେ ଏଡିଟିଂରେ ନିଆଯାଇଥିବ ସ୍କ୍ରିନ୍ସଟ୍, ଦେନ୍ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ସେତିକି ଯେତିକି ଡିରେକ୍ସନ୍ ଆପଣ କହିଥିବେ ତାକୁ ମ୍ୟାଚ୍ କରିକି ସେଇଟା ଆଇ ବଟନ୍ ଲଗେଇଦେବେ। ଛୋଟ ଏକ୍ସାମ୍ପଲ୍ ମୁଁ ଦେଉଛି ଆପଣଙ୍କୁ, ଏବେ ମୁଁ ଯିବି ଗୁଗୁଲ୍ କ୍ରୋମ୍କୁ, ଆସିଲି ମୁଁ ଗୋଟେ ଭିଡ଼ିଓ କୌଣସି ଗୋଟେ ମୋର ଭିଡ଼ିଓକୁ ଯିବି, ଏ ଭିଡ଼ିଓଟା ଗୋଟେ ମିନିଟ୍, ଏ ଭିଡ଼ିଓଟାକୁ ଆସିଲି, ଫାଷ୍ଟ ଭିଡ଼ିଓଟା ଟଚ୍ କଲି, ଟଚ୍ କଲା ପରେ ଜୁମ୍ କଲି, ଏଇଟା ହେଲା ଗୋଟେ ବ୍ଲଗ୍ ଭିଡ଼ିଓଟା। ବଟ୍ ଏ ଭିଡ଼ିଓରେ ମୁଁ କହିଛି ଏ ଯେଉଁ ଚ୍ୟାନେଲ୍ରେ ଷ୍ଟ୍ରାଇକ୍ କେମିତି ପଡ଼ିଲା ଆଉ ଜେଲ୍ ଯିବା ପଛରେ ରିଜନ୍ କ'ଣ, ଏହା ମୁଁ କହିଛି। ବଟ୍ ସେ ଭିଡ଼ିଓରେ ମୁଁ କହିଛି ଯେ ଆପଣମାନେ ୟୁଟ୍ୟୁବ୍ ଷ୍ଟାର୍ ଦିଲ୍ଲୀପ ଚ୍ୟାନେଲ୍ରେ ଦେଖିପାରିବେ ବୋଲି କହିଛି। ତ ଏଠି ମୁଁ କାର୍ଡ଼କୁ ଯିବି, ଏଠି ଯେଉଁ କାର୍ଡ଼ ଲେଖା ହେଇନି କାର୍ଡ଼ସ୍ ଲେଖା ହେଇଛି, ଦେଖନ୍ତୁ ତଳେ ଭଲକି ଦେଖନ୍ତୁ କାର୍ଡ଼ସ୍, ଠିକ୍ ଅଛି, ଏ ଯେଉଁ କାର୍ଡ଼ସ୍ ଲେଖା ହେଇଛି କାର୍ଡ଼ସ୍ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଗୋଟେ ମିନିଟ୍ ଆସିଗଲା, ଆପଣମାନେ କାର୍ଡ଼ରେ ମାନେ ଆଇ କାର୍ଡ଼ ଯେଉଁ ଅଛି ସେ କାର୍ଡ଼ରେ ଆପଣମାନେ ଭିଡ଼ିଓସ୍ ଲଗେଇ ପାରିବେ, ପ୍ଲେ ଲିଷ୍ଟ ଲଗେଇ ପାରିବେ, କାହାର ବି ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ଲଗେଇ ପାରିବେ, ଦେନ୍ କୌଣସି ବି ଲିଙ୍କ୍ ବି ଲଗେଇ ପାରିବେ, କାହାର ଭିଡ଼ିଓ ବି ମାନେ କୌଣସି ଭିଡ଼ିଓର ଲିଙ୍କ୍ ମଧ୍ୟ ଲଗେଇ ପାରିବେ। ତ ମନେକର ଆମେ ଭିଡ଼ିଓ ଲଗେଇବା, ଭିଡ଼ିଓକୁ ଟଚ୍ କଲି, କେଉଁ ଭିଡ଼ିଓଟା ମନେକର ଲଗେଇବି, ମୁଁ ୟୁଟ୍ୟୁବ୍ ସହ ଦିଲ୍ଲୀପ ଚ୍ୟାନେଲ୍ର ଭିଡ଼ିଓଟା ଲଗେଇବି। ତ ଏଠି ମୁଁ ଟଚ୍ କରିବି ୟୁଟ୍ୟୁବ୍ ସହ ଦିଲ୍ଲୀପ, ସର୍ଚ୍ଚ କଲି ଆସିଲା ମୋ ଭିଡ଼ିଓ ଗୁଡ଼ାକ ଆସିଲା, ହେଲା ବହୁତ ଜଣ ମୋ ବିଷୟରେ ଭିଡ଼ିଓ ଗୁଡ଼ା ବନେଇଛନ୍ତି। ତ ଗୋଟେ ମିନିଟ୍ ମୁଁ ୱାଇଏସ୍ ଦିଲ୍ଲୀପ ସର୍ଚ୍ଚ କରିବି, ୱାଇଏସ୍ ଦିଲ୍ଲୀପ ଆସିଲା। ତ ମନେକର ମୁଁ ଲଗେଇବି ଏଠି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବି, ନହେଲେ ମୁଁ ଯେଉଁ ଭିଡ଼ିଓଟା ବନେଇଥିଲି 3 ଲକ୍ଷ ଲସ୍ ବୋଲି, 3 ଲକ୍ଷ ଲସ୍ ହେଇଟି ଦେଖନ୍ତୁ ଆସିଗଲା ଭିଡ଼ିଓଟା, ବାସ୍ ଟଚ୍ କଲି, କେଉଁଠି ଅଛି ଭିଡ଼ିଓଟା ଏବେ ଦେଖନ୍ତୁ ଏଇଠି ଏଇ ଜାଗାରେ ଅଛି, ମୁଁ ଆକୁ ମନେକର ଏତିକି ଦେଖନ୍ତୁ କାର୍ଡ଼ଟାକୁ ହେଲା, ଏଇଠି ମନେକର ମୁଁ ଆଉ ଗୋଟେ ଭିଡ଼ିଓ ଲଗେଇବା ପାଇଁ ଚାହିଁବି, ଏଇଟା ଲଗେଇଦେଲି, ଏଠି ମୁଁ ଆଉ ଗୋଟେ ଭିଡ଼ିଓ ଲଗେଇବା ପାଇଁ ଚାହିଁବି, ଏଇଟା ଲଗେଇଦେଲି, ଆଉ ଗୋଟେ ଭିଡ଼ିଓ ଲଗେଇବା ପାଇଁ ଚାହିଁବି, ଏଇଟା ଲଗେଇଦେଲି, ଗୋଟେ ଭିଡ଼ିଓକୁ 2 ଥର ଲଗେଇ ପାରିବେ ନାହିଁ, ହେଲା ଆଉ ଗୋଟେ ଭିଡ଼ିଓ ଲଗେଇବା ପାଇଁ ଚାହିଁବି, ଏଇଟା ଦେଇଦେଲି, 5ଟା ଭିଡ଼ିଓ ହେଇଗଲା, ବୁଝିପାରିଲେ? ତ ମନେକର ଭିଡ଼ିଓ ନ ଲଗେଇକି ମୁଁ କୌଣସି ଗୋଟେ ପ୍ଲେ ଲିଷ୍ଟ ଲଗେଇ, ତ ଏଇଟା ମୁଁ ଡିଲିଟ୍ କରିଦେଲି, ପୁଣି କାର୍ଡ଼କୁ ଯିବି, ପ୍ଲେ ଲିଷ୍ଟକୁ ଯିବି, ମୋର ଏଇଠି ଆସିଲି ବ୍ଲଗ୍ସ ପ୍ଲେ ଲିଷ୍ଟ ଅଛି, ଏ ପ୍ଲେ ଲିଷ୍ଟ ମୁଁ ଲଗେଇଦେଲି। ଆକୁ ଚାହିଁଲେ ମଧ୍ୟ ଆପଣମାନେ ଘୁଞ୍ଚେଇ ପାରିବେ, ହେଲା ଏମିତି ଘୁଞ୍ଚାଇ ପାରିବେ। ବଟ୍ ଯେଉଁଠି କହିଥିବେ, ଯେଉଁଠି ଆପଣ ଆଙ୍ଗୁଳି ଦେଖେଇଥିବେ ଯେ ଆଇ ବଟନ୍ କ୍ଲିକ୍ କରନ୍ତୁ, ସେଇ ଜାଗା ସହିତ ମ୍ୟାଚ୍ ହେଲା ଭଳିଆ ସେଇ ଜାଗାରେ ଭିଡ଼ିଓରେ ଏଇଠି ଟଚ୍ କରି ଜାଣିଦେବେ, ଏଇଠି ଟଚ୍ କରିବେ, ହେଲା ଏମିତି ଏମିତି ଦେଖନ୍ତୁ ଏମିତି କରିକି ଜାଣିଦେବେ ଯେ ଭିଡ଼ିଓରେ କେଉଁଠି ଆପଣ ଆଇ ବଟନ୍ ମାନେ କହିଛନ୍ତି ଆଇ ବଟନ୍ କଥା, ସେଇ ଜାଗାରେ ଯାଇକି ଏମିତି ଜଷ୍ଟ ଏମିତି ସିମ୍ପଲି ଟଚ୍ କରିବେ, କାର୍ଡ଼କୁ ଯାଇକି ଲଗେଇଦେବେ। ମନେକର ଏଇଟା ମୁଁ ଡିଲିଟ୍ କରିଦେଲି, ମୁଁ କାର୍ଡ଼କୁ ଗଲି, ଗୋଟେ ଚ୍ୟାନେଲ୍ ଲଗେଇଦେବି ମୁଁ, ହେଲା ତ ଏଇଠି ମୁଁ ସର୍ଚ୍ଚ କରିବି ୱାଇଏସ୍ ଦିଲ୍ଲୀପ,
ଆସିଲା ଦେଖନ୍ତୁ ଚ୍ୟାନେଲ ଆସିଗଲା, ଟଚ୍ କରି ଚ୍ୟାନେଲକୁ ଲଗେଇଦେଲି। ଚ୍ୟାନେଲ ଲଗେଇଲା ବେଳେ ଏଇଠି ଦେଖନ୍ତୁ କିଛି ମେସେଜ ଦେଉଛି, ତ ଏଇଠୁ ମେସେଜ ଲେଖିବା ପାଇଁ ପଡ଼ିବ, ଲେଖିବି ପ୍ଲିଜ୍ ସବସ୍କ୍ରାଇବ ସବସ୍କ୍ରାଇବ ଲେଖିଦେଲି ମାଇଣ୍ଡ ଟେକ୍ ଚ୍ୟାନେଲ ଚ୍ୟାନେଲ ଲେଖିଦେଲି। ସରି, ତିରିଶଟା ଲେଟର କହିଛି, ମାନେ ତିରିଶଟା ୱାର୍ଡ଼ ଯେତିକି ଯେଉଁ ଗୋଟେ ଗୋଟେ ଟେକ୍ସଟ ଅଛି। ସରି, କୁଆଡ଼େ ସବୁ ଗାଇବ ହେଇଗଲା, ଆସିଥିଲି ଆସିଲା। ତ ତିରିଶଟା ୱାର୍ଡ଼ ଭିତରେ ଲେଖିବା ପାଇଁ ପଡ଼ିବ, ଏଇଟା ବତିଶଟା ହେଇଗଲା, ତ ତିରିଶଟା, ଓନ୍ଲି ତିରିଶଟା କ୍ୟାରେକ୍ଟର, ଠିକ୍ ଅଛି। ଏଇଠି ମୁଁ ଲେଖିବି ପ୍ଲିଜ୍ ସବସ୍କ୍ରାଇବ, ବାସ୍ ଏତିକି। ଏବେ ସେଭ୍ ଉପରେ ଟଚ୍ କରିଦେବା, ହେଇଗଲା। ପୁଣି କାର୍ଡ଼କୁ ଆସିଲି, ଏଠି ଟଚ୍ କରିବି, ଏଠି ଡବଲ ହେଇଯାଇଛି, ଆ ଭିତରେ ଗୋଟେ ମୁଁ ଘୁଞ୍ଚେଇ ଦେବି, ଟିକେ ଘୁଞ୍ଚେଇ ଦେଲି, ସେଭ୍, ବୁଝିପାରିଲେ। ଏବେ ମୁଁ ବ୍ୟାକ୍ କରିଦେଉଛି। ତ ଏବେ ମନେକର ମୁଁ ଯିବି ୟୁଟ୍ୟୁବକୁ, ଆଉ ୱାଇଏସ୍ ଥିଲି ବ୍ଲଗ୍ ଚ୍ୟାନେଲକୁ ଯିବି, ୱାଇଏସ୍ ଥିଲି ବ୍ଲଗ୍ ଚ୍ୟାନେଲ ଏଇଟା, ୟେସ୍ ଆସିଲି ଏ ଭିଡ଼ିଓଟା। ଲଗେଇଲି, ଏଇଠି ମୁଁ ଆଇ ବଟନ ଲଗେଇଛି, ହେଲା। ଟାଇଟଲକୁ ଟଚ୍ କଲି, ବେକ୍ ବେକ୍ ଗୋଟେ ମିନିଟ୍, ମୁଁ ଦେଖୁଛି ଆଗ ସେଭ୍ ହେଇଛି ନା ନାହିଁ। ଇନ୍ସ୍କ୍ରିନ୍କୁ ଗଲି, ସରି, କାର୍ଡ଼କୁ ଗଲି, ଲାଗିଛି ଅଲରେଡ଼ି, ସେଭ୍ ହେଇଯାଇଛି, ବେକ୍ କଲି, ରିଫ୍ରେସ୍ ହଟେଇଦେଲି। ଏବେ ଆସିଲି ୟୁଟ୍ୟୁବକୁ, ଆସିଥିଲି ବ୍ଲଗ୍କୁ ଯିବା, ହଁ ହିଷ୍ଟୋରୀ ଅଛି ଭିଡ଼ିଓଟା, ଟଚ୍ କଲି, ଆସିଲି ଭିଡ଼ିଓକୁ, ଆସିଲି ଦେଖନ୍ତୁ, ଏକ ଦୁଇ ତିନି ଚାରି, ଚାରିଟା ଭିଡ଼ିଓ ଦେଖନ୍ତୁ, ଏକ ଦୁଇ ତିନି, ତିନିଟା ଭିଡ଼ିଓ, ଗୋଟେ ଚ୍ୟାନେଲ, ଗୋଟେ ପ୍ଲେଲିଷ୍ଟ। ମୁଁ ଯେତେଟା ଲଗେଇଥିଲି ସେତେଟା ଏଠି ସୋ କଲା କି, ବୁଝିପାରିଲେ। ଗୋଟେ ପ୍ଲେଲିଷ୍ଟ ଲଗେଇଥିଲି ୱାଇଏସ୍ ଥିଲି ବ୍ଲଗ୍ସର, ଚ୍ୟାନେଲ ଲଗେଇଥିଲି ୱାଇଏସ୍ ଥିଲି, ତିନିଟା ଭିଡ଼ିଓ ଲଗେଇଥିଲି, ସବୁଗୁଡ଼ାକ ଏଠି ସୋ କଲା, ବୁଝିପାରିଲେ। ତ ଏଇଠି ଯେତିକି ସୋ କଲା ଏ ସବୁଗୁଡ଼ାକ, ସବୁଗୁଡ଼ାକ ଯେତେବେଳେ ଭିଡ଼ିଓ ପ୍ଲେ ହେବ, ଯେତେବେଳେ ଭିଡ଼ିଓ ପ୍ଲେ ହେବ ଉପରେ ସବୁ ଆଇ ବଟନ୍ରେ ଆସିବ, ବୁଝିପାରିଲେ ଏଥର। ତ ଯେଉଁମାନେ ବି ଜାଣିନଥିଲେ ଯେ ଆଇ ବଟନ୍ କେମିତି ଲଗାଯାଏ, ତ ସେମାନେ ଜାଣିପାରିଲେ ଯେ ଆଇ ବଟନ୍ ଲଗେଇବାର ସଠିକ୍ ତରିକା କ'ଣ। ତ ଆଶା କରୁଛି ଡେଫିନେଟ୍ଲି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ଅଲ୍ ଓଭର୍ ଓଡ଼ିଶାରେ ସବୁ ୟୁନିଭର୍ସ ଚ୍ୟାନେଲ୍ରେ ମୋ ଚ୍ୟାନେଲ୍ ଦେଖିପାରିବେ, ଠିକ୍ ଅଛି। ତ ବାସ୍ ଭିଡ଼ିଓ କେଉଁଠି ଦେଖିବା, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେପଟେ ବିଦାୟ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହାଭ୍ ୟୁ ଆ।